ନମସ୍କାର, ମୁଁ ବିକ୍ରମ। ଓଡ଼ିଶା ନୋଟିଫିକେସନ୍ସ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ପ୍ରକାଶ ପାଇବ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ସାଧାରଣ ନିର୍ବାଚନରେ ମତଦାନ ହେବାକୁ ଥିବା 12ଟି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶର 28ଟି ସଂସଦୀୟ କ୍ଷେତ୍ର ପାଇଁ ଆସନ୍ତାକାଲି ଅର୍ଥାତ୍ 28 ମାର୍ଚ୍ଚ 2024ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ବାହ୍ୟ ମଣିପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଆଂଶିକ ମତଦାନ ସହିତ ଉପରୋକ୍ତ 28ଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଆୟୋଜନ କରାଯିବ। ସୂଚନା ଥାଉ କି, ବାହ୍ୟ ମଣିପୁର ସଂସଦୀୟ କ୍ଷେତ୍ରର ବିଜ୍ଞପ୍ତିକୁ ପ୍ରଥମ ପର୍ଯ୍ୟାୟ ପାଇଁ ଜାରି ଗେଜେଟ୍ ବିଜ୍ଞପ୍ତିରେ ସାମିଲ କରାଯାଇଥିଲା। ବାହ୍ୟ ମଣିପୁର ସଂସଦୀୟ ନିର୍ବାଚନ କ୍ଷେତ୍ରର 15ଟି ବିଧାନସଭା କ୍ଷେତ୍ରରେ 19 ଅପ୍ରେଲ 2024ରେ ମତଦାନ ହେବ ଏବଂ ଏହି ସଂସଦୀୟ ନିର୍ବାଚନ ମଣ୍ଡଳୀରେ 13ଟି ବିଧାନସଭା କ୍ଷେତ୍ରରେ 26 ଅପ୍ରେଲ 2024ରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶ ହେଉଛି ଆସାମ, ବିହାର, ଛତିଶଗଡ଼, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତ୍ରିପୁରା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ଏହା ବ୍ୟତୀତ ମଣିପୁରର ଗୋଟିଏ ସଂସଦୀୟ କ୍ଷେତ୍ର ବାହ୍ୟ ମଣିପୁରର ଗୋଟିଏ ଭାଗ। ଉଲ୍ଲେଖ ଥାଉ କି, ଦେଶର 543ଟି ଲୋକସଭା ଆସନ ପାଇଁ ମୋଟ ସାତଟି ପର୍ଯ୍ୟାୟରେ ମତଦାନ ହେବ। ଏହା ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1ରେ ଶେଷ ହେବ ଏବଂ ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ତେବେ ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେହିପରି ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟ, ମେ 7ରେ ତୃତୀୟ ପର୍ଯ୍ୟାୟ, ମେ 13ରେ ଚତୁର୍ଥ ପର୍ଯ୍ୟାୟ, ମେ 20ରେ ପଞ୍ଚମ ପର୍ଯ୍ୟାୟ, ମେ 25ରେ ଷଷ୍ଠ ପର୍ଯ୍ୟାୟ ଏବଂ ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହାପରେ ଜୁନ୍ 4 ମଙ୍ଗଳବାର ଦିନ ଉଭୟ ଲୋକସଭା ଓ ବିଧାନସଭାର ଫଳାଫଳ ପ୍ରକାଶ ପାଇବ। ଆଶା କରୁଛି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଏଇଭଳି ଡେଲି ନ୍ୟୁଜ୍ର ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।